ଆଜି ମୁଁ ଆଚାରୀ ଆଳୁ କରିବାକୁ ଯାଉଛି। ତା ପାଇଁ ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କାଟି କୁକରରେ ସିଝାଇ ଦେଇଛି। ତାପରେ ଭେସୁଙ୍ଗା ପତ୍ର ଦରକାର, ରିଫାଇନ୍ ଦରକାର, ପଞ୍ଚ ଫୁଟଣ ଦରକାର, କଳା ଜିରା, କଳା ଜିରା ଚାମଚେ, ଜିରା ଚାମଚେ, ପାନ ମଧୁରୀ ଚାମଚେ, ମେଥି ଚାମଚେ, ସୋରିଷ ଚାମଚେ। ଆକୁ ଆମେ ଟିକେ ଦର ଛେଚା କରିଦେବା। ମୁଁ ଏପଟେ ଦର ଛେଚା କରିଦେଲି। ଏପଟେ କଢ଼ାଇ ବସି ଦେଇଛି। କଢ଼େଇ ତାତିଗଲା, ରିଫାଇନ୍ ତେଲ ଦେବା, ଶୁଖିଲା ଲଙ୍କା ଦୁଇଟା ଦେବା। ଆମେ ଯେଉଁ ଛେଚିକି ରଖିଛେ ମସଲା, ତାକୁ ପକାଇବା। ତାକୁ ଭଲ ଭାବେ ଭାଜିବା। ଏ ଫୁଟିଆ ଭିତରେ ମୁଁ ଏପଟେ ଦହିକି ଗୋଟେ କପଡ଼ାରେ ବାନ୍ଧି ଦେଇଛି, ତାର ପାଣି ବାହାର କରିଦେବା। ଟିକେ ଭେସୁଙ୍ଗା ପତ୍ର ପକାଇଦେବା। ଏପଟେ ଫୁଟିଗଲା ପରେ ଆମେ ଯେଉଁ ରଖିଥିଲେ ସିଝା ଆଳୁ, ତାକୁ ପକାଇବା। ଏବେ ସିଝା ଆଳୁକୁ ପକାଇବା। ସିଝା ଆଳୁ ପକାଇ ତାକୁ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଟିକେ ଦେବା। ହଳଦୀ ପକାଇଲା ପରେ ସେ ଯେଉଁ ଥିଲା ସିଝା ଆଳୁର ପାଣି, ତାକୁ ଦେଇଦେବା। ଦେଇ ଦେଇ ଫୁଟିବାକୁ ଦେବା। ଟିକେ ରାଗ ପାଇଁ ଲଙ୍କା ଗୁଣ୍ଡ ଦେବା। ଏବେ ଦହି ଯେଉଁ ରଖିଥିଲେ, ତାକୁ ପକାଇବା। ଦହି ପକାଇ ଗୋଳାଇ ଦେବା। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଧିମା ଆଞ୍ଚରେ ଘୋଡ଼ାଇ ଦେବା। ଏବେ 5 ମିନିଟ୍ ହେଇଗଲା, ଘୋଡ଼ଣା କାଢ଼ିବା। ବଢ଼ିଆ କଲର୍ ଦେଖାହେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଆଚାରୀ ଆଳୁ।